କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ବାରବନ୍ଧା ପଞ୍ଚାୟତ ଅଧୀନସ୍ଥ ମାତାଞ୍ଜଡ଼ି ଗାଁ। ଏହି ଗାଁକୁ ପହଞ୍ଚିବା ପାଇଁ ଜଙ୍ଗଲ ଭିତର ପାହାଡ଼ ଉପରେ ଚାଲିବାକୁ ପଡ଼ିବ 2 କିଲୋମିଟର। ଗାଁରେ ପହଞ୍ଚି ନାହିଁ କୌଣସି ଗୋଟିଏ ବି ସୁବିଧା। ଚାରିଚକିଆ ଯାନ ତ ଦୂରର କଥା, ସାଇକେଲରେ ଯିବା ପାଇଁ ମଧ୍ୟ ରାସ୍ତା ନାହିଁ। ରାସ୍ତା ନଥିବାରୁ ଶିକ୍ଷାରୁ ମଧ୍ୟ ବଞ୍ଚିତ ହେଉଛନ୍ତି ଏଠିକାର ଛୋଟ ଛୋଟ ପିଲା। ଆଉ ବିଜୁଳି କଥା କହିଲେ ସାହାରା ଅଛି ସୋଲାର, ପାନୀୟ ଜଳ ପାଇଁ କୂଅ କିମ୍ବା ଝରଣା। ଗୁନଗୁଟିରେ ଆଜ୍ଞା ରାସ୍ତା ଅସୁବିଧା ଅଛେ, ଆମକେ ପାଣି ବି ଅସୁବିଧା, ପାହାଡ଼ ଅଞ୍ଚଲ ରାସ୍ତାଘାଟ କିଛି ନାହିଁ। କିନ୍ତୁ ହସ୍ପିଟାଲ ମାନକେ ନେଲେ ନାହିଁ କାରଣ ଆଜ୍ଞା ଆମେ ଗାଡ଼ି ଫାଡ଼ି ବି ମିଳୁ ନାହିଁ, ରାସ୍ତା ଅସୁବିଧା, ଆକ୍ଚୁଆଲି ଘର ବି ଅସୁବିଧା, ଘର ବି ନାହିଁ ଦେଇ କେନି ହିସାବରେ ବ୍ରହ୍ମପୁର ବ୍ଲକର ପଞ୍ଚାୟତ ସଦା ବି ମୁଇଁ ଲଢ଼ି ଦେଖିଲି ତ ନାହିଁ ହେଇପାରୁଛି ଆଜ୍ଞା। ରାସ୍ତା ବୁଇ କରିନେଲେ ବାଟେ ଯଦି ଛୁଆ ଯଦି ଫାଇଦା କରୁଛନ୍ ବୋଇଲେ ତ ବୁଇ ଆଣିବାର ପଡ଼ୁଛି ଆରୁ କାଁ କର୍ମା। ବାର୍ଦ୍ଧକ୍ୟ ଭତ୍ତାରୁ ମଧ୍ୟ ବଞ୍ଚିତ ଅଛନ୍ତି ଏଠାକାର କିଛି ଗ୍ରାମବାସୀ, ରୋଜଗାରର କୌଣସି ସାହାରା ନାହିଁ, ଜଙ୍ଗଲ ଭିତରେ ଜଙ୍ଗଲୀ ଖାଦ୍ୟ ଖାଇ ବଞ୍ଚୁଛନ୍ତି। ସରକାରଙ୍କର ଏଠାରେ ନଜର ପଡ଼ୁନି କି ମିଳୁନାହିଁ ସ୍ଥାୟୀ ଜମିପଟା, ସେଥିପାଇଁ ଏଠାକାର ଲୋକେ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି। ନାଇଁ ମିଳୁଛେ ଖା କର୍ମୁତା, ଏଇଟା ଲେଖି ଲେଖି ଘରେ ଆରି ଗଲୁନି ଆମେ, ସେବେ ଗଲେ ନାଇଁ ମିଳୁଛେ, କେନ୍ତା ହେଲେ ବାଜେ ବୁଆ। ରାସ୍ତା ତ ନାଇଁ, ରାସ୍ତା ତ ଅସୁବିଧା ହଉଛେ, ଆରି ଖା କର୍ବୁ ତା ଇ ବେମାର ହେଲେ ଗଲା ଲୋକ ମିଳିଲେ ବୁଇ କରି ନେବେ, ନହେଲେ ତ ନାଇଁ ଅସୁବିଧା ହେଲେ ସବୁ ଅସୁବିଧା ନାଇଁ ଆଜ୍ଞା। ରାସ୍ତାଘାଟ ନାହିଁ, ରୋଡ଼ ରାସ୍ତା ବି ନାହିଁ, ଆରୁ ପିଇବାର ପାଣି ବି ନାହିଁ, ନଳସୁଆ ନାହିଁ, କିଛି ନାହିଁ, ଘର ବି ନାହିଁ ମିଳିପାର ଆଜ୍ଞା। କେନେ ପଡ଼ିଯିବେ, ରୋଡ଼ ରାସ୍ତା ତେଲେ ତ ପଡ଼ିଯିବେ, ସ୍କୁଲ ପରେ ବଞ୍ଚାରା 4 କିଲୋମିଟର କି 5 କିଲୋମିଟର ହେବା, ଜଙ୍ଗଲ ରାସ୍ତାରେ ଯାଇପାରିବେ କାଁ, ଚିଲ୍ପ କରିନି। ଜବାବ ମାଗୁଛନ୍ତି ଏଠିକାର ଗ୍ରାମବାସୀ, କେବେ ମିଳିବ ତାଙ୍କୁ ସରକାରୀ ସୁବିଧା, କାହିଁକି ପଡ଼ୁନାହିଁ ସରକାରଙ୍କ ନଜର। ଆମେ ଆଜି ଆସିକି ପହଞ୍ଚିଥିଲୁ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ବାରବନ୍ଧା ପଞ୍ଚାୟତ ଅଧୀନସ୍ଥ ମାତାଞ୍ଜଳି ଗାଁରେ। ଏହି ଗାଁରେ କୌଣସି ଗୋଟିଏ ମଧ୍ୟ ସରକାରୀ ମୌଳିକ ସୁବିଧା ପହଞ୍ଚି ପାରିନାହିଁ, ନା ଅଛି ରାସ୍ତା, ନା ଅଛି ପାନୀୟ ଜଳ ସୁବିଧା, ନା ଅଛି ବିଦ୍ୟୁତ, ନା ଅଛି ବିଦ୍ୟାଳୟ, ନା ଅଛି ଆବାସ ଯୋଜନା। ଏହି ପଥରିଆ ଜଙ୍ଗଲୀ ରାସ୍ତାରେ ପ୍ରତିଦିନ ସେମାନେ ଯିବା ଆସିବା କରନ୍ତି, ପାନୀୟ ଜଳ ପାଇଁ ତାଙ୍କ ପାଇଁ ସାହା ଭରସା ହେଉଛି କୂଅ କିମ୍ବା ଝରଣା। ତ ଭାବିକି ଦେଖନ୍ତୁ କୌଣସି ସମୟ ଯଦି କୌଣସି ରୋଗୀ ହେଉ କିମ୍ବା ପ୍ରସୂତି ମହିଳା ହେଉ କିଭଳି ଭାବରେ ସେ ମଦନପୁର ରାମପୁର ଡାକ୍ତରଖାନା ପହଞ୍ଚି ପାରିବ। ରାସ୍ତା ପହଞ୍ଚି ପାରିଲେ ଭଲ କଥା, ନହେଲେ ଏହି ରାସ୍ତା ମଧ୍ୟରେ ବୋହିକି ନିଅନ୍ତି, କାହାର ବି ଜୀବନ ଯିବାର ସମ୍ଭାବନା ରହୁଛି। ତ ଭାବିକି ଦେଖନ୍ତୁ ଏହି ଗାଁର ଲୋକ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହୋଇ ସରକାର କୌଣସି ମୌଳିକ ସୁବିଧାର ବିନା ଏଇଠି ବଞ୍ଚୁଛନ୍ତି। କଳାହାଣ୍ଡି ଜିଲ୍ଲା ନର୍ଲାରୁ ଶୁଭମ ରୋହିଲା, ଅର୍ଗସ ନ୍ୟୁଜ୍।